ପିଲାମାନେ ଆଜି ଆମେ ଇଂରାଜୀ ଓ ଓଡ଼ିଆରେ କେତେକ ପକ୍ଷୀ ଗୁଡ଼ିକର ନାମ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ମୋଟେ ସ୍କିପ୍ କରିବନି। ପ୍ୟାରଟ୍, PARROT, ପ୍ୟାରଟ୍ ମାନେ ଶୁଆ। କକ୍, COCK, କକ୍ ମାନେ ଗଞ୍ଜା କୁକୁଡ଼ା। ସ୍ପେରୋ, SPARROW, ସ୍ପେରୋ ମାନେ ଘର ଚଟିଆ। ଓଲ୍, OWL, ଓଲ୍ ମାନେ ପେଚା। ହେନ୍, HEN, ହେନ୍ ମାନେ ମାଇ କୁକୁଡ଼ା। ଡଭ୍, DOV, ଡଭ୍ ମାନେ କପୋତ। ହିରନ୍, HERON, ହିରନ୍ ମାନେ ବଗ। ପିକକ୍, ପିକକ୍ ମାନେ ମୟୂର। କିଙ୍ଗଫିଶର, କିଙ୍ଗଫିଶର ମାନେ ମାଛ ରଙ୍କା। ରାବିନ୍, ରାବିନ୍ ମାନେ ଡାମରା କାଉ। ଇଗଲ୍, ଇଗଲ୍ ମାନେ ବାଜ ପକ୍ଷୀ। ପିଜନ୍, ପିଜନ୍ ମାନେ ପାରା। ସ୍ୱାନ୍, SWAN, ସ୍ୱାନ୍ ମାନେ ରାଜହଂସ। କୋଏଲ୍, QUAIL, କୋଏଲ୍ ମାନେ ଗୁଣ୍ଡୁରି ପକ୍ଷୀ। ଡକ୍, DUCK, ଡକ୍ ମାନେ ବତକ। କୁକୋ, କୁକୋ ମାନେ କୋଇଲି। ଭଲ୍ଚର, ଭଲ୍ଚର ମାନେ ଶାଗୁଣା। ଉଟ୍ ପିକର, ଉଟ୍ ପିକର ମାନେ କାଠହଣା। ଓଷ୍ଟ୍ରିଚ୍, ଓଷ୍ଟ୍ରିଚ୍ ମାନେ ଓଟ ପକ୍ଷୀ। ପେଙ୍ଗୁଇନ୍, ଓଡ଼ିଆରେ ବି ପେଙ୍ଗୁଇନ୍। କାଇଟ୍, KIT, କାଇଟ୍ ମାନେ ଚିଲ। କ୍ରୋ, CROW, କ୍ରୋ ମାନେ କାଉ। ବେଟ୍, BAT, ବେଟ୍ ମାନେ ବାଦୁଡ଼ି। ଫାଲ୍କନ୍, ଫାଲ୍କନ୍ ମାନେ ଛଞ୍ଚାଣ। କ୍ରେନ୍, କ୍ରେନ୍ ମାନେ ସାରସ ପକ୍ଷୀ। ରୋବିନ୍, ରୋବିନ୍ ମାନେ ଓଡ଼ିଆରେ ବି ରୋବିନ୍। ୱେଭର ବାର୍ଡ, ୱେଭର ବାର୍ଡ ମାନେ ବାଇ ଚଢ଼େଇ। ପିହେନ୍, ପିହେନ୍ ମାନେ ମୟୂରୀ। ଗୋଲ୍ଡେନ୍ ଓରିଏଲ୍, ଗୋଲ୍ଡେନ୍ ଓରିଏଲ୍ ମାନେ ହଳଦୀ ବସନ୍ତ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ, ଯଦ୍ୱାରା ନୂଆ ଅପଲୋଡ଼ ଭିଡ଼ିଓ ଆପଣ ଶୀଘ୍ର ପାଇପାରିବେ।